ମୋର ଯୋଉଦିନ ଡିଭୋର୍ସ ହେଇଯିବ ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି। ଡିଭୋର୍ସ ହେଇଯାଉ ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ଡିଭୋର୍ସ ପାଇଁ କନ କନ, ବିବାହ ପାଇଁ ଛନ ଛନ କି। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ରୋଗ, ଯୁଆଡେ ଗଲେ ଖାଲି ଡିଭୋର୍ସ ଡିଭୋର୍ସ ଆଉ ଡିଭୋର୍ସ। ମାମଲା କୋର୍ଟରେ ବିଚାରଧୀନ, ହେଲେ ସାଂସଦ ଅଥୟ, କେମିତି ଏତେ ନିଶ୍ଚିନ୍ତ ଡିଭୋର୍ସ ହୋଇଯିବ ବୋଲି। ପ୍ରଯୋଜକ ଟୁଟୁ ନାୟକ ପାର୍ଟିରେ କହିଲେ ବଢିଆ ଡିଭୋର୍ସ ପାର୍ଟିଟେ ଦେବି। ପାର୍ଟିରେ ଥିଲେ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଲା, ନିଜ ବାର୍ଥଡେରେ କହିଲେ ଡିଭୋର୍ସ ପରେ ବାର୍ଥଡେ ସେଲିବ୍ରେସନ କରିବି। ଟିଭି ଇଣ୍ଟରଭ୍ୟୁରେ ଦର୍ଶକଙ୍କୁ ଅନୁରୋଧ କଲେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଡିଭୋର୍ସ ହେଇଯାଉ ବୋଲି। ଡିଭୋର୍ସ ହେଇଯାଉ ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ଫ୍ୟାସନ ଓ ଲାଇଫଷ୍ଟାଇଲ ମେଳାରେ ବି ଦୋହରାଇଲେ ଡିଭୋର୍ସର କଥା। ଜଣେ ସାଂସଦ ବରାବର ଡିଭୋର୍ସ କଥା କହିକି କି ମେସେଜ ଦେଉଛନ୍ତି, ମାଆକୁ ସମ୍ମାନର କଥା କହୁଥିବା ଦଳର ସାଂସଦଙ୍କର ଇଏ କି ସମ୍ମାନ। ବରାବର ବୈବାହିକ ଜୀବନ କଥା ସମାଜ ଉପରେ ଖରାପ ପ୍ରଭାବ ପକାଉ ନାହିଁ କି। 2020ରେ ବିଜେଡି ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଥିଲେ, ମାମଲା ଏବେ କୋର୍ଟରେ ଚାଲିଛି। ବିଜେଡି ସାଂସଦଙ୍କ ନାଁରେ ବର୍ଷାଙ୍କୁ ନିର୍ଯାତନା ଅଭିଯୋଗ ବି ଆସିଛି। ଏହାରି ଭିତରେ ବିଭିନ୍ନ ସମୟରେ ଦିଲ୍ଲୀର ଡିଅରେଷ୍ଟ ଫ୍ରେଣ୍ଡଙ୍କ ସହ ଫଟୋ ଛାଡ଼ି ବିବାଦ ଘେରକୁ ଆସିଛନ୍ତି ଅନୁଭବ। ନିକଟରେ ଜାଗୃତି ଅନୁଭବଙ୍କ ଘରକୁ ବି ଆସିଥିଲେ। ରାମ୍ପରେ ଚାଲିବା ପାଇଁ ସମୟ ଅଛି, ପାର୍ଟି ଫଙ୍କସନ୍ ପାଇଁ ଟାଇମ୍ ବି ଅଛି, ଫିଲ୍ମ ସୁଟିଂ ପାଇଁ ବି ସମୟ ଅଛି, ହେଲେ ଯେଉଁମାନେ ଭୋଟ ଦେଇ ଲୋକସଭାକୁ ପଠାଇଥିଲେ ସେମାନଙ୍କ ପାଇଁ ନାହିଁ ସମୟ। ବ୍ୟକ୍ତିଗତ ଜୀବନ, ଯୌନ ଜୀବନ, ଦେହ ସମ୍ପର୍କ, ଇଏ ସବୁ ପ୍ରସଙ୍ଗକୁ ନେଇକି ସେ ମିଡିଆ ଏବଂ ସାମାଜିକ ଗଣମାଧ୍ୟମକୁ ଉପଯୋଗ କରିବା କେନ୍ଦ୍ରାପଡ଼ାବାସୀଙ୍କ ମୁଣ୍ଡ ତଳକୁ ନୁଆଇଦେଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମାଆଙ୍କୁ ସମ୍ମାନ, ମାଆଙ୍କୁ ସେ ସମ୍ମାନ ଦିଅନ୍ତୁ, ତାଙ୍କ ନିଜ ସ୍ତ୍ରୀକୁ ସେ ସମ୍ମାନ ଦେଇଜାଣିନାହାନ୍ତି। କହୁଛନ୍ତି ଯେ ମୋର ଯେଉଁଦିନ ଡିଭୋର୍ସ ହେବ, ଏବେ ନିକଟରେ ସେ କହିଛନ୍ତି ଡିଭୋର୍ସ ହେବ, ସେଦିନ କ'ଣ ଜନ୍ମଦିନ ପାଳିବି, ଏଇଟା କ'ଣ ମାଆକୁ ସମ୍ମାନ? ଆଜିକି 4 ବର୍ଷ ହେଲାଣି, କାହିଁ ଅନୁଭବ ମହାନ୍ତିରେ ଦେଖା ଅଛି ନା କାହାର ଦେଖା ଅଛି? ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ ପ୍ରତାରଣା କରିଛନ୍ତି? ପ୍ରତାରଣା କରିଛନ୍ତି ଓଡ଼ିଶାବାସୀ ଆଜି ଲଜ୍ଜିତ ଯେ ଏଭଳି ଗୋଟେ ଅପଦାର୍ଥ ସାଂସଦକୁ ନିର୍ବାଚିତ କରି, ସାଂସଦ ହେଲା ପରେ ଗୋଟେ ଇଲେକ୍ଟେଡ୍ ବଡି, ସେ ଗୋଟେ ଇଲେକ୍ଟେଡ୍ MP କେନ୍ଦ୍ରାପଡ଼ାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ର, ସେଠି ସେ ନିଜର ସ୍ତ୍ରୀକୁ ଡିଭୋର୍ସ ଦେବା କଥା କହୁଛନ୍ତି, ଏବଂ ଯେଉଁଦିନ ଡିଭୋର୍ସ ହେବ ମୁଁ ସେଦିନ ମୋର ଜନ୍ମଦିନ ପାଳିବି, ଏଇଟା ଗୋଟେ ଛୋଟ ପିଲା ଗୋଟେ ଇମାଚ୍ୟୁର୍ଡ ବ୍ରେନ୍ର କଥା। ଏବେ ଚର୍ଚ୍ଚା, ଅନୁଭବ ଦ୍ୱିତୀୟ ବିବାହ ପାଇଁ ରେଡି। ଡିଭୋର୍ସ ହେଇଯାଉ ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।